ଜିଲ୍ଲାପାଳଙ୍କୁ ସତର୍କ କରାଇଲେ SRC। କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା, ସେପଟେ ହୀରାକୁଦରୁ 2 ଗେଟ୍ ଦେଇ ଜଳ ନିଷ୍କାସନ। ରାମ ମନ୍ଦିର ପରିସରରେ ଭିକ୍ଷାବୃତ୍ତି ମନା, ପରିସରକୁ ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ ଘୋଷଣା। ମନ୍ଦିର ଟ୍ରଷ୍ଟକୁ ବିଏମ୍ସିର ଚିଠି, ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଥଇଥାନ କରିବାକୁ ନିର୍ଦ୍ଦେଶ। ପ୍ରାଣୀ ଉଦ୍ୟାନ ଓ ଡିଅର ପାର୍କ ଖୋଲିବାକୁ ଗାଇଡ୍ଲାଇନ୍ ଜାରି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା କାଶ ଜ୍ୱର ଥିଲେ ପ୍ରବେଶ ମନା, ନନ୍ଦନକାନନକୁ ଦୈନିକ ଯାଇପାରିବେ 1500 ପର୍ଯ୍ୟଟକ। ଆସିଲା ଅନ୍ଲକ୍ 5 ଗାଇଡ୍ଲାଇନ୍, ଅକ୍ଟୋବର 15 ଖୋଲିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ମଧ୍ୟ ଖୋଲିବାକୁ ମିଳିଲା ଅନୁମତି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଦେବେ ନିଷ୍ପତ୍ତି। ଭୋକ ପାଇଁ ଭିକ, ସମ୍ବଲପୁରରେ ନଗଡ଼ାର ଦୃଶ୍ୟ ମୁଠାଏ। ଭାତ ଆଉ ଲୁଣ ଭରସାରେ 7 ପ୍ରାଣୀ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଗୁହାରି, ପରେ ବି ମିଳିଲା ନିଶହତା। ଆଇପିଏଲ୍ ମହାସମର, ଆଜି ପଞ୍ଜାବ ମୁମ୍ବାଇ ମୁହାଁମୁହିଁ, ସେପଟେ କୋଲକାତା ବୋଲିଂରେ ଚିତ୍ ହେଲା ରାଜସ୍ଥାନ। 37 ରନ୍ରେ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ।